ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଦ୍ରା ଯୋଜନାରେ ଶିଶୁ କାଟାଗୋରାଇଜରେ ଅପ୍ ଟୁ 50,000 ଯାଏଁ ଲୋନ୍ କେମିତି ପାଇପାରିବା, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା ଏବଂ ମୁଦ୍ରା ଯୋଜନାରେ ଶିଶୁ କାଟାଗୋରାଇଜରେ ଲୋନ୍ ପାଇବା ପାଇଁ ବେସିକ୍ ଡକୁମେଣ୍ଟସ୍ କ'ଣ ଦରକାର ଏବଂ ଅନଲାଇନ୍ କେମିତି ସେ ଲୋନ୍କୁ ଆପ୍ଲାଏ କରିପାରିବେ କିମ୍ବା 5 ଟୁ 10 ମିନିଟ୍ସ ଭିତରେ ବ୍ୟାଙ୍କ ନ ଯାଇକି ମଧ୍ୟ କେମିତି ଲୋନ୍ ଆପ୍ଲାଏ କରିପାରିବେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତ ବେସିକ୍ ଡକୁମେଣ୍ଟସ୍ କ'ଣ ଦରକାର ଶିଶୁ ମୁଦ୍ରା ପାଇଁ? ବେସିକ୍ ଡକୁମେଣ୍ଟସ୍ ହେଲା ଆପଣଙ୍କର ଲାଷ୍ଟ 6 ମନ୍ଥର ଆକାଉଣ୍ଟ ଷ୍ଟେଟମେଣ୍ଟ ଦରକାର ଏବଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଉଦ୍ୟମ ରେଜିଷ୍ଟ୍ରେସନ୍, ରିସେଣ୍ଟ ଦୁଇଟା ଫଟୋକପି ଏବଂ ଆପଣ ଯେଉଁଠୁ ସାମାନ କିଣିବେ, ବିଲ୍, ଇନଭଏସ୍ ଦରକାର। ଏତିକି ବେସିକ୍ ଡକୁମେଣ୍ଟସ୍ ଦରକାର। ଉଦ୍ୟମ ରେଜିଷ୍ଟ୍ରେସନ୍ କେମିତି ଜେନେରେଟ୍ କରିବେ, ସେଟା ପୂର୍ବ ଭିଡ଼ିଓରେ କହିଥିଲି। ସିମ୍ପଲ୍ ଗୁଗୁଲକୁ ଯିବେ, ଉଦ୍ୟମ ରେଜିଷ୍ଟ୍ରେସନ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ୱିଦିନ୍ 5 ମିନିଟ୍ସ ଆପଣ ଇଜି ଷ୍ଟେପ୍ ଫଲୋ କରିକି ଉଦ୍ୟମ ସାର୍ଟିଫିକେଟ୍ ଗୋଟେ ଜେନେରେଟ୍ କରିପାରିବେ। ଯଦି ପ୍ରୋବ୍ଲେମ୍ ହେଉଛି, ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଗୋଟେ ଜେନେରେଟ୍ କରିପାରିବେ। ଏତିକି ବେସିକ୍ ଡକୁମେଣ୍ଟସ୍ ଦରକାର। ଆଉ ମୁଦ୍ରା ଯୋଜନାରେ ଅପ୍ ଟୁ 50,000 ଯାଏଁ ଲୋନ୍ ନେବା ପାଇଁ କୌଣସି ମାର୍ଜିନ୍ ମନିର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଏକ୍ଜିଷ୍ଟିଂ ବିଜନେସ୍ ଅଛି କିମ୍ବା ନ୍ୟୁ ବିଜନେସ୍ ଅଛି, ଆପଣ ଇଜିଲି ଏତିକି ଡକୁମେଣ୍ଟ ନେଇକି ବ୍ୟାଙ୍କକୁ ଯାଇକି ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରନ୍ତୁ ଏବଂ ସେ ଆପଣଙ୍କ ଡିଟେଲ୍ସ ଚେକ୍ କରିସାରିଲା ପରେ ଆପଣଙ୍କର ଯାହା ବି ଲୋନ୍ ଆମାଉଣ୍ଟ ଫାଇନାଲ୍ ହେଲା, ସେ ଇଜିଲି ଆପଣଙ୍କ ଆକାଉଣ୍ଟକୁ ସେ ଆମାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ଏତିକି ହିଁ ବେସିକ୍ ଡକୁମେଣ୍ଟସ୍ ଦରକାର, ବେସିକ୍ ଡକୁମେଣ୍ଟସ୍ ଦରକାର। ଏବଂ ତାକୁ ଯଦି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଦ୍ରା ଯୋଜନାରେ ଅପ୍ ଟୁ 10 ଲାକ୍ସ ଯାଏଁ ଆପଣ ଜନସମର୍ଥ ପୋର୍ଟାଲରେ ତାକୁ ଆପ୍ଲାଏ କରିଦିଅନ୍ତୁ। ଜନସମର୍ଥ ପୋର୍ଟାଲରେ ମଧ୍ୟ ଏମିତି ଇଜି ଷ୍ଟେପ୍କୁ ଫଲୋ କରିକି ତାକୁ ଆପ୍ଲାଏ କରନ୍ତୁ ଆଉ ଯାହାକି ବ୍ୟାଙ୍କ ପୋର୍ଟାଲରେ ମଧ୍ୟ ରିଫ୍ଲେକ୍ଟ କରିବ। ବ୍ୟାଙ୍କ ପୋର୍ଟାଲରେ ରିଫ୍ଲେକ୍ଟ କଲେ ବ୍ୟାଙ୍କ ଅଧିକାରୀ ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଆପଣ ଡିସ୍କସନ୍ କଲା ପରେ କ'ଣ ଲୋନ୍ ହେଇପାରିବ, କେତେ କ'ଣ ହେଇପାରିବ, ସେମାନେ ଆପଣଙ୍କ ଡିଟେଲ୍ସ ଦେଖିଲା ପରେ ସେଇ ହିସାବରେ ଆପଣଙ୍କୁ ସେଇଟା ଫାଇନାଲ୍ ହେଇଯାଇପାରିବ। କିମ୍ବା ଯଦି ଆପଣଙ୍କର ୟୁନିୟନ୍ ବ୍ୟାଙ୍କରେ ଯଦି ଆକାଉଣ୍ଟ ଅଛି, ତାହେଲେ ବ୍ୟାଙ୍କ ନ ଯାଇକି ମଧ୍ୟ ଅପ୍ ଟୁ 50,000 ଯାଏଁ ଲୋନ୍ ଆପଣ ଆକାଉଣ୍ଟକୁ ଆପଣ ଡିସବର୍ସମେଣ୍ଟ ନେଇପାରିବେ। ସିମ୍ପଲ୍ ଗୁଗୁଲରେ ଯାଇକି ଅନଲାଇନ୍ ଏସ୍ଟିପି ମୁଦ୍ରା ଶିଶୁ କାଟାଗୋରାଇଜ୍ ସର୍ଚ୍ଚ କରନ୍ତୁ। ଯେଉଁ ଲିଙ୍କ୍ ଆସିବ, ଲିଙ୍କ୍କୁ ଡିଟେଲ୍ସ ଆପଣ ଫଲୋ କରନ୍ତୁ। ଫଲୋ କଲେ ୱିଦିନ୍ 5 ଟୁ 10 ମିନିଟ୍ସ ଆପଣଙ୍କ ଲୋନ୍ ସାଙ୍କସନ୍ ହେଇଯିବ, ଡିସବର୍ସ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ହେଇଯିବ। ଯଦି ୟାକୁ କରିବା ପାଇଁ କିଛି ଅସୁବିଧା ହେଉଛି, ନିକଟସ୍ଥ ବ୍ୟାଙ୍କରେ ଯାଇକି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଯେଉଁଟାକି କେବଳ ୟୁନିୟନ୍ ବ୍ୟାଙ୍କରେ ସେ ସୁବିଧା ଅଛି। ଅଲଗା ବ୍ୟାଙ୍କରେ ଆପଣ ଜନସମର୍ଥ ପୋର୍ଟାଲରେ ବି ଆପ୍ଲାଏ କରିପାରିବେ କିମ୍ବା ଗୁଗୁଲରେ ସର୍ଚ୍ଚ କରିବେ, ଯଦି ସେଇ ରେସ୍ପେକ୍ଟିଭ୍ ବ୍ୟାଙ୍କର କିଛି ଅନଲାଇନ୍ ଫେସିଲିଟି ଅଛି, ତାକୁ ମଧ୍ୟ ଆପଣ ପାଇପାରିବେ। Thank you. ଆଉ ନେକ୍ସଟ ଭିଡ଼ିଓରେ up to 50,000 above and up to 10 lakhs ଯାଏଁ କେମିତି ଆପଣ ଲୋନ୍ ଆପ୍ଲାଏ କରିପାରିବେ, ତା ପାଇଁ ବେସିକ୍ ଡକୁମେଣ୍ଟସ୍ କ'ଣ ଦରକାର, ସେ ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। Thank you, thank you very much.